ଆଚ୍ଛା ସୌରଭ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି କି ଓଡ଼ିଆ ମାଟି ତମେ ଯୋଉ ନିଗମାନନ୍ଦ ସ୍କୁଲ ଆଉ ନାଗପୁର ସ୍କୁଲ ଭିତରେ ଯୋଉ ଡିଫରେନ୍ସଟା ମୋତେ କହିଲ, ତାକୁ ଟିକେ ସର୍ଟରେ ବ୍ୟାଖ୍ୟା କରିବ କି? ସୌରଭ, ଆମ ଜନତା ଆପଣଙ୍କୁ ଦେଖୁଛନ୍ତି, ଆପଣ ପୁରା ନାମଟା କହିବେ କି? ମୋ ପୁରା ନାଁ ହେଉଛି ଏମ୍ କେ ସୌରଭ। ଆସନ୍ତି ବର୍ତ୍ତମାନ? ମୋର +2 ସେକେଣ୍ଡ ଇୟର୍। ଷ୍ଟ୍ରିମ୍ କ'ଣ ଅଛି? ଷ୍ଟ୍ରିମ୍ ହେଉଛି ଆର୍ଟ୍ସ। ଆଚ୍ଛା ସୌରଭ, ମୋର ଗୋଟେ କଥା ତୁମଠୁ ଜାଣିବାର ଥିଲା କି ବର୍ତ୍ତମାନ ତୁମ ପ୍ରଥମରୁ ଦଶମ ଯାଏଁ ତୁମେ ଯେଉଁ ପଢ଼ିକି ଆସିଥିଲ, ସେଠି ତୁମକୁ କେଉଁ ସବଜେକ୍ଟ କଷ୍ଟ ଲାଗୁଥିଲା ଆଉ ଏବେ ଯେଉଁ +2ରେ ପଢ଼ୁଛ, ଏବେ ତୁମକୁ କେଉଁ ସବଜେକ୍ଟ କଷ୍ଟ ଲାଗୁଛି? ମୁଁ ଯେତେ ପ୍ରଥମ ଦଶମ ପଢ଼ୁଥିଲି, ସେତେବେଳେ ମୋତେ ଗଣିତ ବା ମ୍ୟାଥମେଟିକ୍ସ ବହୁତ କଷ୍ଟ ଲାଗୁଥିଲା। କିନ୍ତୁ ଏବେ ଷ୍ଟ୍ରିମ୍ ଆର୍ଟ୍ସ ହେଲା ପରେ ମୋତେ ଲଜିକ୍ ବହୁତ କଠିନ କଠିନ ହେବାରେ ଲାଗିଛି। ଆଚ୍ଛା ସୌରଭ, ତୁମେ ଯେଉଁ ଆର୍ଟ୍ସ କରୁଛ ଏବେ, ସେଟା କେଉଁ କଲେଜରେ କରୁଅଛ? ସେଇଟା ମୋର ନିମାପଡ଼ା ଅଟୋନମସ୍ କଲେଜ। ଆଚ୍ଛା। ଯଦି ଆପଣଙ୍କୁ ଆପଣଙ୍କ ବୟସ ସରିବା ପରେ ବା +2 ସରିବା ପରେ ଆପଣଙ୍କର କ'ଣ ଇଚ୍ଛା ଅଛି ବା କ'ଣ ଆଶା ଅଛି ଆଗକୁ ଯାଇ କରିବା ପାଇଁ? ମୋର +2 ସରିବା ପରେ, ମୋ ଶିକ୍ଷା ସମାପ୍ତ ହେବା ପରେ ମୋର ଶିକ୍ଷକ ହେବାର ବହୁତ ଇଚ୍ଛା ଅଛି। ଆଚ୍ଛା ସୌରଭ, ତୁମର କେଉଁ ସ୍କୁଲ ଥିଲା ଦଶମର, ଯେଉଁ ପ୍ରଥମରୁ ଦଶମ ଯାଏଁ ପଢ଼ିକି ଆସିଲ, କେଉଁ ସ୍କୁଲରେ ପଢ଼ିକି ଆସିଥିଲ? ମୋର ଥିଲା ପୁରୀ ଜିଲ୍ଲାର ଗୋପ ବ୍ଲକର ନାଗପୁର ନୋଡାଲ ହାଇସ୍କୁଲ। ଆଚ୍ଛା, ସେ ଯେଉଁ ସ୍କୁଲରେ ସବୁ ଫିଜିକାଲ ଆକ୍ଟିଭିଟି କେମିତି କ'ଣ ହୋଇଥାଏ? ପ୍ରତିବର୍ଷ, ପ୍ରତି ବର୍ଷ କେମିତି କ'ଣ ଫିଜିକାଲ ଆକ୍ଟିଭିଟି ହୋଇଥାଏ? ନାଗପୁର ସ୍କୁଲରେ ପ୍ରତିବର୍ଷ ଦୁଇରୁ ତିନୋଟି କିଛି ଅନୁଷ୍ଠାନ ଆୟୋଜିତ ହୋଇଥାଏ, ଫିଜିକାଲ ସ୍ପୋର୍ଟସ। ଯଦି ଆପଣଙ୍କୁ ନାଗପୁର ହାଇସ୍କୁଲ ତୁଳନାରେ ଯଦି ନିଗମାନନ୍ଦ ଗୋଟେ ସ୍କୁଲ ଯେଉଁ ଅଛି, ଗୋପ ବ୍ଲକରେ ଯେଉଁ ନିଗମାନନ୍ଦ ସ୍କୁଲ ଅଛି, ସେ ତୁଳନାରେ ଆପଣଙ୍କ ନାଗପୁର ସ୍କୁଲ କେମିତି ଆପଣ ଟିକେ ତାକୁ ଦେଖନ୍ତି, ମୋତେ ଜଣାଇବେ? ନାଗପୁର ସ୍କୁଲରେ କିଛି ସ୍ପୋର୍ଟସ କିମ୍ବା କୌଣସି ଅନୁଷ୍ଠାନ ଆୟୋଜିତ ହୋଇଥାଏ, ଏହା ସୀମିତ ମାତ୍ରାରେ ହୋଇଥାଏ। ଏଥିରେ କିଛି ସ୍କୋପ୍ ନଥାଏ। କିନ୍ତୁ ନିଗମାନନ୍ଦ ସ୍କୁଲ ଏପରି ଏକ ସ୍କୁଲ ଯାହାକୁ ଆମେ ଗୋଟେ କମ୍ପାରିଜନ୍ କରିପାରିବା ନାହିଁ। ନାଗପୁର ଆଉ ଗୋପ ଭିତରେ କମ୍ପାରିଜନ୍ କିଛି ନାହିଁ, କାରଣ ଗୋପ ଏମିତି ଗୋଟେ ସ୍କୁଲ, ଗୋପ ନିଗମାନନ୍ଦ ଏମିତି ଗୋଟେ ସ୍କୁଲ, ସେଥିରେ ପିଲାଙ୍କୁ ଗୋଟେ କିଛି ସ୍କୋପ୍ ଦିଆଯାଇଥାଏ ଓ ସେମାନଙ୍କର କଳାକୁ ସେମାନେ ବିଶ୍ୱ ଆଗରେ ଅନୁଷ୍ଠିତ କରିପାରନ୍ତି। ଆଚ୍ଛା ସୌରଭ, ମୁଁ ଟିକେ ଜାଣିବା ପାଇଁ ଚାହୁଁଥିଲି କି ତମେ ଯେଉଁ ନିଗମାନନ୍ଦ ସ୍କୁଲ ଆଉ ନାଗପୁର ସ୍କୁଲ ଭିତରେ ଯେଉଁ ଡିଫରେନ୍ସଟା ମୋତେ କହିଲ, ତାକୁ ଟିକେ ସର୍ଟରେ ବ୍ୟାଖ୍ୟା କରିବ କି? କିନ୍ତୁ ନିଗମାନନ୍ଦ ହାଇସ୍କୁଲ ବା ଗୋପ ହାଇସ୍କୁଲରେ ଜେଆର୍ସି, ସ୍କାଉଟ୍ ବା ଏନ୍ସିସି ରହିଅଛି। କିନ୍ତୁ ନାଗପୁର ହାଇସ୍କୁଲରେ ସେଗୁଡ଼ିକ କିଛି ନାହିଁ। କିନ୍ତୁ ସେମାନଙ୍କ ହାଇସ୍କୁଲରେ ତାକୁ ଗାଇଡ଼ କରିବାକୁ ସ୍ୱତନ୍ତ୍ର ଶିକ୍ଷକ ମଧ୍ୟ ରହିଅଛନ୍ତି, ଗୋଟେ ଡିପାର୍ଟମେଣ୍ଟ ମଧ୍ୟ ରହିଅଛି। କିନ୍ତୁ ନାଗପୁର ହାଇସ୍କୁଲ ସେଗୁଡ଼ିକ ମଧ୍ୟ ନାହିଁ। ସେମାନଙ୍କର ଯେଉଁ ପିଲାମାନେ, ଛାତ୍ରଛାତ୍ରୀମାନେ ଉଚ୍ଚ ବ୍ଲକ ସ୍ତରରେ ବା ଉଚ୍ଚ ଜିଲ୍ଲା ସ୍ତରରେ ମଧ୍ୟ ପୁରସ୍କୃତ ହେଉଛନ୍ତି। କିନ୍ତୁ ନାଗପୁର ସ୍କୁଲରେ ସେ ସ୍କୋପ୍ ନାହିଁ, ତେଣୁ ସେମାନେ ବହୁତ ପଛୁଆ। ସୌରଭ, ତୁମକୁ ଗୋଟେ କୋଶ୍ଚିନ୍ ଦୁଇ ଚାରିଟା ପଚାରିବି, ତାର ଆନ୍ସର୍ ହଁ ନା ହିଁ ମୋତେ ଦେବ। ଯଦି ତୁମକୁ କେବେ ଗୋଟେ ସେଭଳିଆ କିଛି ପାୱାର ମିଳେ କି ତୁମେ ସ୍କୁଲରୁ କିଛି କେଉଁ ସବଜେକ୍ଟ ହଟେଇବା ପାଇଁ ଚାହୁଁଛ, ତୁମେ ପ୍ରଥମେ କେଉଁ ହଟେଇଥାନ୍ତ? ମ୍ୟାଥମେଟିକ୍ସ। ଆଚ୍ଛା, ଦେନ୍ ଆପଣଙ୍କ ମତରେ ଗୋପ ସ୍କୁଲ ନା ନାଗପୁର ସ୍କୁଲ? ଗୋପ ସ୍କୁଲ। କଲେଜ ନା ରାଧାବଲ୍ଲଭ କଲେଜ? ନିମାପଡ଼ା ଅଟୋନମସ୍।